ବିଶ୍ୱାସ ଭାଙ୍ଗିଲା ବିଶ୍ୱସ୍ତ ଚାକରାଣୀ। ମାଲିକଙ୍କ ଘରେ ବୁଲାଇଲା କଳା କନା, ଚୋରି କରି ମୌଜ କରୁଥିଲା। ଘରେ ଚାକରାଣୀ ରଖୁଥିଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବି ଲୁଟର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ ଚାକରାଣୀ 420କୁ ଗିରଫ କରିବା ପରେ ଘର ମାଲିକଙ୍କୁ ସଜାଗ ପାଇଁ ଅପିଲ କରିଛି ପୋଲିସ। ମୁହଁ ଘୋଡ଼ାଇ ଠିଆ ହୋଇଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ଲେଡି ଲୁଟେରା। ଘର ଖଣ୍ଡଗିରି ରଘୁନାଥ ବସ୍ତିରେ ଚାକରାଣୀ ଭାବେ ଜଣେ ବ୍ୟକ୍ତିଙ୍କ ଘରେ ସେ କାମ କରୁଥିଲେ। ମାଲିକ ଘରୁ ଯିବା ପରେ ସୁନା ଅଳଙ୍କାର ଧରି ମାରିଥିଲା ଚମ୍ପଟ। ଚୋରି ସୁନାକୁ ବନ୍ଧନ ବ୍ୟାଙ୍କରେ ବନ୍ଧା ପକାଇ ଋଣ ଟଙ୍କାରେ ମୌଜ କରୁଥିଲା। ସମ୍ପୃକ୍ତ ଚାକରାଣୀ ଓ ତାର ସହଯୋଗୀଙ୍କୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ଜବତ ହୋଇଛି ଚୋରି ସୁନା ଅଳଙ୍କାର। ନିବେଦିତା ରାୟ କମ୍ପ୍ଲେନ୍ କଲେ ଯେ କି ଡିଏ ନକ୍ସି ପାର୍କରେ ରହନ୍ତି, ତାଙ୍କ ଘରୁ ତାଙ୍କର ମେଡ୍ ବି ଇନ୍ଦୁ ରାଓ ସୁନା ଗହଣା ଏବଂ ଟଙ୍କା ଚୋରି କରି ନେଇଯାଇଛନ୍ତି ବୋଲି। ଏଥିରେ ତାଙ୍କୁ ତାଙ୍କର ସହଯୋଗୀ ଲକ୍ଷ୍ମୀଧର ତ୍ରିପାଠୀ ସାହାଯ୍ୟ କରିଥିଲେ। ଆମେ ଚୋରି ଯାଇଥିବା ସବୁ ସୁନା ଜବତ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଓ ଦୁଇ ଜଣ ଯାକ କୋର୍ଟ ଫରୱାର୍ଡ କରିବୁ। ଏବେ ପ୍ରଶ୍ନ ଉଠୁଛି କି ଡକ୍ୟୁମେଣ୍ଟ ଦେଖାଇ ସୁନା ବନ୍ଧକ ଦେଇଥିଲା ଅଭିଯୁକ୍ତ। ବିନା କାଗଜପତ୍ରରେ ସୁନା ବନ୍ଧା ରଖିଥିଲା କି ବନ୍ଧନ ବ୍ୟାଙ୍କ? ଏଭଳି ବନ୍ଧା ରଖି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଫାଇଦା କ'ଣ? ଜାଣିଶୁଣି ଏଭଳି ଲୋନ୍ ନେଣଦେଣ କରୁଛନ୍ତି କି ବ୍ୟାଙ୍କ କର୍ତ୍ତୃପକ୍ଷ? ପ୍ରମାଣ ମିଳିଲେ ସମ୍ପୃକ୍ତ ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ଯେତେବେଳେ କେହି ସୁନା ବନ୍ଧ କିମ୍ବା ଏକ୍ସଚେଞ୍ଜ କରିବାକୁ ଆଣୁଛି, ସେମାନେ ତାକୁ ପ୍ରପର ଭେରିଫିକେସନ କରନ୍ତୁ, ତାଙ୍କର ଡକ୍ୟୁମେଣ୍ଟ ଦେଖନ୍ତୁ, ତାପରେ ସୁନା ଏକ୍ସଚେଞ୍ଜ କରନ୍ତୁ କିମ୍ବା ବନ୍ଧା ରଖନ୍ତୁ। ଗତକାଲି ଭୁବନେଶ୍ୱରରେ ଆଇନଜୀବୀଙ୍କ ଏଟିଏମ୍ ନେଇ କଳାକଣା ବୁଲାଇଥିବା ଜଣେ ଚାକରକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଏବେ ସାମ୍ନାକୁ ଆସିଛି ଚାକରାଣୀ 420ଙ୍କ କାରନାମା। ତେଣୁ ଘରେ ଚାକରାଣୀ ରଖୁଥିଲେ ସତର୍କ ହୁଅନ୍ତୁ, ବିଶ୍ୱସ୍ତ ଭାବି ଘର ଚାବି ଦିଅନ୍ତୁ ନାହିଁ। ସେମାନଙ୍କ ଚାଲିଚଳନ ଉପରେ ନଜର ରଖନ୍ତୁ, ନଚେତ୍ କେତେବେଳେ ବି ଆପଣଙ୍କ ଘରେ କଳାକଣା ବୁଲାଇ ଦେଇପାରନ୍ତି।